ନୀଳଗିରି ବନ ବିଭାଗକୁ ମିଳିଛି ବଡ଼ ସଫଳତା। କାହିଁକି ବା ଯେତେବେଳେ ବାରମ୍ବାର ଅଭିଯୋଗ ଆସୁଥିଲା ଯେ ଜଙ୍ଗଲ ଜାତୀୟ ଦ୍ରବ୍ୟରୁ କିଛି ଚୋରା ଚାଲାଣ କରାଯାଉଛି, ତାର ଆଜି ଗୋଟେ ସଫଳତା ମିଳିଛି ବନ ବିଭାଗକୁ। କାହିଁକି ନା କହିବା, ସମ୍ବଲପୁରରୁ ଏକ ବାରଚକିଆ ଟ୍ରକ୍ରେ କେନ୍ଦୁପତ୍ର ଭର୍ତ୍ତି ପଶ୍ଚିମବଙ୍ଗ ଯେତେ ଚୋରା ଚାଲାଣ ହେଉଥିଲା, ତା ଖବର ପାଇ ନୀଳଗିରି ରେଞ୍ଜର ଏବଂ ତାଙ୍କ ଟିମ୍ 16 ନମ୍ବର ଜାତୀୟ ରାଜପଥ ବାମ୍ପଦା ଛକଟାରେ ଏକ ଚଢ଼ଉ କରାଯାଇଛି ଏବଂ ସେ ଟ୍ରକ୍କୁ ଜବତ କରାଯାଇଛି। ତା ସହିତ ଯେଉଁମାନେ ସେଥିରେ ଚାଲାଣ କରୁଥିଲେ ବା ଡ୍ରାଇଭର ଏବଂ ତାଙ୍କ ସହିତ ହେଲ୍ପରଙ୍କୁ ମଧ୍ୟ ଅଟକ କରାଯାଇଛି। ଆମେ ସହିତ ଆଲୋଚନା କରିବା। ସାର୍ କହିବେ, ଏଇ ଯେଉଁ ବାରମ୍ବାର ଗୋଟେ ଅଭିଯୋଗ ଆସିଥିଲା ଯେ ଜଙ୍ଗଲ ଜାତୀୟ ଦ୍ରବ୍ୟ ଚୋରା ଚାଲାଣ ହୁଏ, ଆଜି ତାର ଗୋଟେ ସଫଳତା ମିଳିଛି, କେମିତି କ'ଣ ଚଢ଼ଉ କରାଯାଇଥିଲା ଏବଂ କେମିତି କ'ଣ ଖବର ପାଇଥିଲେ? ହଁ ନା, ଆମେ ସେଇଟା ଅସ୍ୱୀକାର କରିବୁନି। ମଝିରେ ମଝିରେ ସବୁ ଚାଲାଣ କେନ୍ଦ୍ରପତ୍ର ହୁଏ, ତେଣୁ ବହୁତ ଆଗରୁ ବି ଆମେ ସଫଳତା ପାଇ ଧରିଛୁ। ବାଲେଶ୍ୱର ଥିଲାବେଳେ ଏମିତି ଧରିଛୁ। ଏବେ କିନ୍ତୁ କାଲି ଗତ ରାତିରେ ଆମେ 9ଟାବେଳେ ହଠାତ୍ ଖବର ପାଇଲୁ ଯେ ଗୋଟେ ଚୋରା ଗାଡ଼ି ଆସିକି ଅଛି, ମଙ୍ଗୁଳି ଛକ ପରେ ଅଛି, ଆଉ ରାତିରେ କ୍ରସ୍ କରିବ। ଖବର ପାଇଲା ପରେ ମୁଁ ମୋର ଟିମ୍ ନେଇ NHRA ପେଟ୍ରୋଲିଂ କରୁଥିଲୁ ଏବଂ ରାତି 4ଟା ବେଳେ ଆମେ ବାମପଦା ଛକ ପାଖରେ ତାକୁ ଡିଟେକ୍ଟ କରିଥିଲୁ। ଆଉ ସେଥିରେ 2 ଜଣ ହେଲ୍ପର ଆଉ ଡ୍ରାଇଭର ଥିଲେ, ତାଙ୍କୁ ଆମେ ଧରିଲୁ। ଧରିକି ତାକୁ ଗାଡ଼ିଟାକୁ ଆଣିକି ନେଇ ଆମର ଅଫିସରେ ରଖିଛୁ। ସେମାନଙ୍କ ପାଖରେ କିଛି କାଗଜପତ୍ର ଅଛି କେଉଁଠୁ ଯାଉଥିଲା, କେଟିକି ଯାଉଥିଲା? ନାହିଁ, ତାଙ୍କ ପାଖରେ ଗୋଟେ ଫଲ୍ସ ଚାଲାଣ ଅଛି, କେବଳ 290 ବଣ୍ଡଲ ବ୍ୟାଗ୍ର ଅଛି ଗୋଟେ କ'ଣ, ସେମାନେ ଜଷ୍ଟ ଗୋଟେ ଫଲ୍ସ ଗୋଟେ ଫେକ୍ ଇଏ କରନ୍ତି, ଚାଲାଣ କରନ୍ତି ଗେଟ୍ ପାସ୍ କରିବା ପାଇଁ, କିନ୍ତୁ ତାଙ୍କର କେନ୍ଦୁପତ୍ରର ସେମିତି କିଛି କାଗଜପତ୍ର ନାହିଁ। ଆମେ ଦେଖିଲୁ କେନ୍ଦୁପତ୍ର ଦ୍ୱାରା, ତାକୁ ଆମେ ଅଫିସ୍ ନେଇ ଆସିଲୁ ଏବଂ ତାକୁ କେସ୍ କରିକି ତାକୁ ଫରୱାର୍ଡ଼ ହେବେ। ଆଜି 2 ଜଣ ଆସାମୀ ଆଜି କୋର୍ଟ ଫରୱାର୍ଡ଼ ହେବେ। ସାର୍ ପୂର୍ବରୁ ମଧ୍ୟ ଏମିତି ଗୋଟେ ଟ୍ରକ୍ ଜବତ ହୋଇଥିଲା, ଯେ କି ପେଟ୍ରୋଲ ପମ୍ପ ଯେଉଁ ପେଟ୍ରୋଲ ଗାଡ଼ି ଯେଉଁ ଭିତରେ ଜବତ କରାଯାଇଥିଲା, ଆଜି ମଧ୍ୟ ଗୋଟେ ଟ୍ରକ୍ ଜବତ, ଏ ଗୋଟେ କିଛି ରାକେଟ୍ କାମ କରୁଛି ସାର୍? ନିଶ୍ଚିତ ଭାବରେ, ସେପଟେ ପଶ୍ଚିମ ଓଡ଼ିଶାରେ ଟିକେ କେନ୍ଦୁପତ୍ର ଅଧିକ ମାତ୍ରାରେ ସେଠି ପ୍ରକ୍ୟୁରମେଣ୍ଟ ହୁଏ, ତେଣୁ ତା ଭିତରେ ବି ଚୋରା ଚାଲାଣ କେତେବେଳେ ହୋଇଯାଆନ୍ତି, କିଛି ଆମର ଲୋକ ବଦମାସ ପ୍ରକୃତ ଲୋକ ସେମାନେ ଲୋକ ପ୍ରାଇଭେଟ ଲୋକଙ୍କୁ ହାତ କରି ନହେଲେ ଡିପାର୍ଟମେଣ୍ଟରୁ ଚୋରି କରି ସବୁ ଚୋରା ଚାଲାଣ ୱେଷ୍ଟବେଙ୍ଗଲକୁ ବିନା କାଗଜପତ୍ରରେ ପଠାଇ ଦିଅନ୍ତି। ସେ ଶୁଣୁଥିଲେ ଯେଉଁ କିଭଳି ଭାବେ ଚଢ଼ଉ କରାଯାଇଥିଲା, ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଯାଇଥିଲା, କାହିଁକି ଯେଉଁ ଚାଲାଣ ପୂର୍ବରୁ ତାଙ୍କ ପାଖକୁ ଯେଉଁ ଗୋଟେ ବିଶେଷ ସୂତ୍ରରେ ଯେଉଁ ଖବର ଆସିଥିଲା ଯେଉଁ ଚଢ଼ଉ କରାଯାଇଥିଲା, ଆମ ସହିତ ଅଛନ୍ତି ସେ ଯେଉଁ ଯିଏ ଡ୍ରାଇଭର ଯିଏ ଅଛନ୍ତି, ଇଏ କାଁ ସେ ଲାଗିବା? ଇଏ ସମ୍ବଲପୁର ସେ କାଁ ସେ ଜାନ ବୋଲେ? ଏ ସାର୍ ବେଲ୍ଟି ମୁଁ ଚାଲାଣ ମେ ଦିଆ ଆଡ୍ରେସ୍ ଆମକୁ ବତାଇବା ପାଇଁ ବୋଲା ଆଡ୍ରେସ୍ ହେଉ ସେ ଜାନା ହେ। ଏ ସବୁ ଲିଗାଲ ହେ କି ନାହିଁ? ହାଁ ଜି, ଏ ଲିଗାଲ ହେ। ଲିଗାଲ ମତଲବ ଏ ଆପକେ କୋଇ ବି ଅନୁମତି ପତ୍ର ହେ? ଅନୁମତି ପତ୍ର ତ ମୈ ବୋଇ ବେଲ୍ଟି ଚାଲାଣ ହେ। ସେ ଇଏ ଚୋରା ମାଲ ହେ କେ? ନାଇଁ ସାର୍, କା ପତା ଚୋରା ହେ, ଆମକୁ ବୋଲା ପତ୍ତା ଲୋଡ଼ କରନା ହେ, ଆମ କଭି ଆୟ ନି କଭି ଲୋଡ଼ ନାଇଁ କିଏ ପହଲେ ଚକ୍କର ହେ। ତ ଶୁଣୁଥିଲେ ଯେଉଁ କହୁଥିଲେ ତାଙ୍କୁ ଯେଉଁ ଗୋଟେ ଅନ୍ତରାଜ୍ୟ ରାକେଟ୍ ଯାହା ଅନୁମାନ କରାଯାଉଛି, ଏ ଯେଉଁ କେନ୍ଦୁପତ୍ର ଚୋରା ଚାଲାଣ ଯାହାକୁ ପର୍ଦ୍ଦାଫାସ୍ କରିଛି ନୀଳଗିରି ବନ ବିଭାଗ। ନୀଳଗିରି ପ୍ରିୟନାଥ ବେହେରା, ଅର୍ଗସ୍ ନ୍ୟୁଜ୍।